କପଟିଆ ବୋଲି ଶୁଣିଥିଲି, ତୁ ମୋ ସହିତ ଏମିତି କପଟ କରିବୁ ବୋଲି ମୁଁ ଜାଣିନଥିଲି। କାଲି ମୋ ସହିତ ତୁ ଏମିତି କପଟ କଲୁ, ତାହା କେବେ ମୋ ଜୀବନରେ ମୁଁ ଭୁଲି ପାରିବିନି। କାଲି ମୁଁ ପାଣି ଆଣିବା ପାଇଁ ଯାଇଛି, ତୁ ଆମ ପିଲାମାନଙ୍କଠୁ ମୋ ଠାରୁ ଦୂରେଇ ଦେଲୁ, ଏକାଟିଆ ମୋତେ କରିଦେଲୁ। ତୁ ପରୀକ୍ଷା ନେଲୁ କି କ'ଣ ମୁଁ ଜାଣିନି, ତୁ କ'ଣ କ'ଣ ଭାବିକି ତୁ କପଟ କଲୁ ମୁଁ ଜାଣିନି। ତୋ ସାହସରେ ହେଉ କି ମୋର ଧୈର୍ଯ୍ୟରେ ହେଉ, ଯାହା ହେଉ, ତୋତେ ପୁଣି ଯାଇ ମୁଁ ନିଜେ ଏକା ଏକା ଦର୍ଶନ କଲି। ପୁଣି ଆସି ଆମର ଯେଉଁ ରଖା ହେଇଥିଲା ମୋବାଇଲ ବା ଜୋତା ଷ୍ଟାଣ୍ଡରେ ମୁଁ ପିଲାମାନଙ୍କୁ ଅପେକ୍ଷା କରିଥିଲି। ତାଙ୍କ ବୁଦ୍ଧି ବଳରେ ସେମାନେ ଯେଉଁ ମାଇକ୍ରେ ଆନାଉନ୍ସ କଲେ ଯେ ମୋ ନାଁ ବିଭୁପାଦ ସାହୁ, କେଉଁଠି ଅଛ ଆସିକି ଦେଖା କର ବୋଲି, ତାପରେ ମୁଁ ଯାଇକି ଆମର ସିଂହଦ୍ୱାର ମାନେ ସୂଚନା କେନ୍ଦ୍ରରେ ପହଞ୍ଚିଲା ପରେ ଆମେ ସମସ୍ତେ ଏକାଠି ହେଲୁ। ଏଇଟା ଏମିତି କାହିଁକି କଲୁ, ସେଇଟା ତୁ ହିଁ ଜାଣିଥିବୁ। ତୁ ଜାଣିଛୁ, ତୁ ହିଁ ସବୁ କରୁଛୁ। ତୁ କ'ଣ କରୁଛୁ କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏସବୁ ତୁ ଜାଣିଛୁ, ତଥାପି ତୁ କପଟ କରୁଛୁ। ମୋ ସହିତ କାହିଁକି କପଟ କଲୁ, ସତରେ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। କେଉଁଠି ମୋର ଭୁଲ ରହିଲା କି ମୋତେ ତୁ ପରୀକ୍ଷା କରାଉଥିଲୁ କି କ'ଣ, ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ଜୟ ଜଗନ୍ନାଥ।